ପୁତ୍ ନାମକ ନର୍କରୁ ଉଦ୍ଧାର ପାଇଁ ପୁତ୍ରଟେ ପାଇଁ ଠାକୁରଙ୍କୁ ଡାକିଥାନ୍ତି ପିତାମାତା। ବୃଦ୍ଧକାଳେ ଅନ୍ଧର ଲୌଡ଼ି ପରି ପିତାମାତାଙ୍କ ସାଥ ଦେଇଥାନ୍ତି ଜନ୍ମିତ ପୁଅ ଝିଅ। ହେଲେ ପଶ୍ଚିମବଙ୍ଗ ହାଉଡ଼ାର ଦେବେନ୍ଦ୍ରନାଥ ପରମାଣିଙ୍କ କଥା ଟିକେ ଅଲଗା। ପୁଅ ଝିଅ ନାତି ନାତୁଣୀ ସବିଙ୍କଠାରୁ କୋଣଠେସା ପାଇଥିଲେ ଦେବେନ୍ଦ୍ର। ହେଲେ ଶେଷ ଜୀବନରେ ପାଇଥିଲେ ଏକ ନିଚ୍ଛକ ବନ୍ଧୁଟିଏ। ବନ୍ଧୁ ତ ନୁହେଁ, ସେ ସାକ୍ଷାତ ଦେବଦୂତ ଭଳି। ଘଟଣାଟି ଥିଲା ଏମିତି। ହାଉଡ଼ାରେ ରୁହନ୍ତି ଦେବେନ୍ଦ୍ରନାଥ ପରମାଣି। ଏବେ ବୟସ 85। ପୁଅ ଝିଅ ନାତି ନାତୁଣୀ ନେଇ ସଂସାର। ମଝିରେ ମଝିରେ ପୁରୀ ଯିବା ଆସିବା ଭିତରେ ପଶ୍ଚିମବଙ୍ଗର ବେଦାନ୍ତ ଚୈତନ୍ୟ ସହ ପରିଚିତ ହୁଏ। ଏବେ ବେଦାନ୍ତ 62 ବର୍ଷର। ବେଦାନ୍ତ ପୁରୀ ରେଣୁକା ଗଳି ସମ୍ମୁଖରେ ବେଳାଭୂମିରେ ଏକ ଟ୍ରଲିରେ ଜଳଖିଆ ବିକନ୍ତି ଏବଂ ମଠରେ ଭଡ଼ା ନେଇ ରୁହନ୍ତି। ଉଭୟ ପଶ୍ଚିମବଙ୍ଗର ହୋଇଥିବାରୁ ଭଲ ବନ୍ଧୁତା ହୁଏ। ଏହାରି ଭିତରେ ଦେବେନ୍ଦ୍ର ପତ୍ନୀଙ୍କ ମୃତ୍ୟୁ ପରେ ସବୁକିଛି ଓଲଟପାଲଟ ହୋଇଯାଏ। ଘର ଲୋକଙ୍କ ଅବହେଳା ଏବଂ ଶେଷଗତ କୋଭିଡ଼ରେ ଭୟଭୀତ ସ୍ଥିତି ହୋଇଥିବା ବେଳେ ଘରୁ ତଡ଼ି ଦେଇଥିଲେ ଦେବେନ୍ଦ୍ରଙ୍କ ପରିବାର। ଶେଷରେ ଧାଇଁ ଆସିଥିଲେ ବନ୍ଧୁଙ୍କ ପାଖକୁ। ଅଳ୍ପ ଦିନର ବନ୍ଧୁତା ଭିତରେ ଦୁହେଁ କିନ୍ତୁ ଦୁହିଁଙ୍କୁ ଠିକ୍ ଚିହ୍ନିପାରିଥିଲେ। ବନ୍ଧୁ ପାଖରେ ଆଶ୍ରୟ ନେବା ଭିତରେ ଶଯ୍ୟାଶାୟୀ ହୁଅନ୍ତି ଦେବେନ୍ଦ୍ର। ସେବା କରନ୍ତି ବେଦାନ୍ତ, ଏମିତିକି ସନ୍ଧ୍ୟା ବେପାର ବନ୍ଦ କରି ବନ୍ଧୁଙ୍କ ସେବା କରନ୍ତି ବେଦାନ୍ତ। ଏହାରି ଭିତରେ ଗତ ରାତିର ଚିତ୍ର ଦେଖି ଅବାକ୍ ହୋଇଥିଲେ ଦେଖାଣହାରି। ରାତି ପ୍ରାୟ ଗୋଟେରେ ଦେବେନ୍ଦ୍ର ହଠାତ୍ ଅସୁସ୍ଥ ହେବାରୁ ତାଙ୍କୁ ନିଜ ଟଲିରେ ଟାଣି ଟାଣି ଡାକ୍ତରଖାନା ନେଇଯାଆନ୍ତି ବେଦାନ୍ତ। ପୁରୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କଲାବେଳେ ଜଣାପଡ଼େ ସେ ପକ୍ଷାଘାତର ଶିକାର ହୋଇଛନ୍ତି। ସେପଟେ ପଚାରିଲେ ବେଦାନ୍ତ କୁହନ୍ତି ଯେ ରାତିରେ ଗାଡ଼ି ମିଳିଲାନି, ଆମ୍ବୁଲାନ୍ସ ସେବା ବିଷୟରେ ସେ ଅବଗତ ନୁହନ୍ତି। ଏଭଳି ଏକ ନିଆରା ବନ୍ଧୁତା ଦେଖି ଦେଖାଣହାରି କୁହନ୍ତି, ହେ ବନ୍ଧୁ ତତେ ସଲାମ, ଏମିତି ବନ୍ଧୁ ସମସ୍ତଙ୍କୁ ମିଳୁ। ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ନେଇ ଆସୁଛୁ ଗୋଟେ ନୂଆ ଅନ୍ଦାଜର କୁକିଂ ଶୋ, କରିବା କିଛି ଫ୍ୟୁଜନ୍ ଡିଶେସ୍, ଆଉ ରାନ୍ଧିବା ଓଡ଼ିଶାର ଟ୍ରାଡିସନାଲ ଖାଦ୍ୟ, ଆଉ ଆପଣମାନଙ୍କୁ ଦେଖା କରାଇବୁ କିଛି ଜଣାଶୁଣା ସେଲିବ୍ରିଟି ଗେଷ୍ଟଙ୍କ ସହିତ। ତେବେ ଖୁବ୍ ଶୀଘ୍ର ଦେଖା ହବ ଆମର ଏଇ ସ୍ୱାଦ ଆଉ ମସ୍ତିବରା ଶୋରେ, ଯାହାର ନାଁ ହେଲା ଆର୍ଜେସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା। ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ ନ୍ୟୁଜ।